ଇରାଶିଷ ଆପଣ ଶୁଣୁଛନ୍ତି ତ, ମାନେ ଅର୍ଥାତ୍ ଡିପାର୍ଟମେଣ୍ଟର ଲୋକ ବି ଜାଣିଛନ୍ତି କି ବିରଞ୍ଚି ଏମିତି କରୁଥିଲେ ବୋଲି, ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ଅବଗତ ସମସ୍ତେ ବିଷୟରେ ଅବଗତ ଥିଲେ, କିନ୍ତୁ ବିରଞ୍ଚିଙ୍କ ବିରୋଧରେ କାହାର ସ୍ୱର ଉଠୁନଥିଲା। ଆଶ୍ଚର୍ଯ୍ୟର କଥା କ'ଣ, ବିରଞ୍ଚି ଏତେ ପାୱାରଫୁଲ୍ ଥିଲେ, ଅର୍ଥାତ୍ କମିଶନଙ୍କ ଜଣେ କିରାନୀ ହୋଇ ମଧ୍ୟ ତାଙ୍କ ପାଖରେ କ'ଣ ଏତେ ପାୱାର ଥିଲା, ପିଲାଙ୍କ ଭବିଷ୍ୟତ ସହିତ ସେ ଇଜିଲି ଖେଳ ଖେଳିପାରିଥିଲେ ଏବଂ କମିଶନ କେବଳ ସାମାନ୍ୟ ତାଗିଦ କରି ତାଙ୍କୁ ଛାଡ଼ି ଦେଉଥିଲେ। ପ୍ରଶ୍ନପତ୍ର ଲିକ୍ ହେବା, ସବୁ ପରୀକ୍ଷାରେ ଅନିୟମିତତା ହେବା, ହାଇକୋର୍ଟରୁ ବହୁ ପରୀକ୍ଷାରେ ଷ୍ଟେ ହେବା, ଏ କଥା ଓଡ଼ିଶାରେ ନୀତିଦିନିଆ ଘଟଣା ପାଲଟି ଯାଇଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଏ ପଛରେ କାହାର ହାତ ଅଛି। ନିଶ୍ଚିତ ଭାବରେ ସରକାରଙ୍କର ବଡ଼ ବଡ଼ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି, ନହେଲେ ଆପଣ ନିଜେ ଚିନ୍ତା କରନ୍ତୁ ଏବଂ ଏଇଠି ଯେଉଁମାନେ ଶୁଣୁଛନ୍ତି ସମସ୍ତେ ନିଜେ ଚିନ୍ତା ଥରେ କରିବା ଦରକାର ଯେ ବିରଞ୍ଚି ସାହୁ ଗୋଟିଏ ସଦସ୍ୟଙ୍କର ପର୍ସନାଲ ସେକ୍ରେଟାରୀ, ଗୋଟିଏ କିରାଣୀ ଲୋକ, ତା ଘରେ ଯଦି ଏତେ ଟଙ୍କା, ଏତେ ସୁନା, ଏତେ ପ୍ଲଟ, ଏତେ ଘର, ତା ପାଖରେ ଏତିକି ତା ବଡ଼ ବଡ଼ ପାଖରେ କେତେ ଏବଂ କାହାର ପ୍ରଚଣ୍ଡ ହାତ ରହିଛି, ସେ ତ ନିଜେ ଏତେ ତାଙ୍କର କ୍ଷମତା ନାହିଁ ଯେ ଗୋଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁ ପରୀକ୍ଷା କରୁଛି ସେଉ ଯୁବକକୁ ଆପଏଣ୍ଟମେଣ୍ଟ ଦେବା, ତାଙ୍କ ଘରେ ଆପଏଣ୍ଟମେଣ୍ଟ ଲେଟର ବାହାରିଛି ଆଜ୍ଞା, ତାଙ୍କର ଆଡମିଟ୍ କାର୍ଡ ବାହାରିଛି, ଗୋଟେ ବିଶ୍ୱାସଘାତକତା କରାଉଛି କଥା। ଯେତେବେଳେ ବିଶ୍ୱାସର ଆସୁଛି ସରକାରଙ୍କ ଉପରେ ଗୋଟେ ବିଶ୍ୱାସଘାତ, ବଡ଼ ମାନେ ବଡ଼ ଧରଣର ବିଶ୍ୱାସଘାତକତା କରାଯାଇଛି ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ପାଇଁ, ଏବଂ ସିଧାସଳଖ ଯଦି କହିବା ଓଡ଼ିଶାର ଯୁବବର୍ଗଙ୍କ ସହିତ। ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନଙ୍କୁ ଧୋକା ଦିଆଯାଇଛି, ଓଡ଼ିଶା ଯୁବକର ବିଶ୍ୱାସଘାତକତା କରାଯାଇଛି, ଓଡ଼ିଶା ଯୁବକ ପ୍ରତାରଣା କରାଯାଇଛି। ଯେତେବେଳେ ସରକାର ବାର ବାର କହୁଛନ୍ତି ଟ୍ରାନ୍ସପରେନ୍ସି କଥା, ସ୍ୱଚ୍ଛ କଥା, ଆଇନ ତା ବାଟରେ ଯିବ କଥା କହୁଛନ୍ତି, ଏସବୁ କ'ଣ, କାହିଁକି ଏସବୁ କଥା ଚାଲିଛି? ଗୋଟିଏ ଛୋଟ ମାଛକୁ ଏମାନେ ଧରିଛନ୍ତି, ମୁଁ ତ କହିବି ଭାକୁର ରହି ଗଲେ କୁଆଡ଼େ, ଭାତ ହାଣ୍ଡିରେ ଗୋଟିଏ ଭାତ ଚିପୁଡ଼ି ଜଣାପଡ଼େ ଯେମିତି ଭାତ ଠିକ କି ନାହିଁ। ଓଡ଼ିଶା ସରକାର କିଭଳି ଭାବରେ ଚାଲିଛି, ଓଡ଼ିଶା ସରକାରରେ ଯେଉଁ ଆଶାୟୀ ପିଲାମାନେ ଅଛନ୍ତି, ଯେଉଁ ଯାହାଙ୍କର ବାପା ମା ମାନେ କେତେ କଷ୍ଟ କରି ପାଠ ପଢ଼ାଉଛନ୍ତି, ସେ କଥା ଓଡ଼ିଶା ସରକାର ବୁଝିବା ଦରକାର ଏବଂ ଯୁବବର୍ଗ ଜାଣିବା ଦରକାର। ଏ ବିଷୟରେ ଆମେ ଆଜି ସାରା ଓଡ଼ିଶାରେ 80ରୁ ଅଧିକ ଜାଗାରେ ଆଜି ନବୀନ ବାବୁଙ୍କର କୃଷପୁତ୍ର ଦାହ କରିଛୁ, ପ୍ରତିବାଦ କରିଛୁ, ଆଗାମୀ ଦିନରେ 147 ବିଧାନସଭା କନ୍ଷ୍ଟିଚୁଏନ୍ସିରେ ତାହା ହେବ। ଯଦି ସରକାର ନ ଚେତିଲେ, ଯଦି ଦୋଷୀକୁ ଗିରଫ କରା ନଗଲା, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଠିକ ଅଛି, ବିଜେପି ଯୁବମୋର୍ଚ୍ଚା ରାସ୍ତାକୁ ଓହ୍ଲେଇବ। ୟାସିର, କଥା ଉଠୁଛି କି ଯାହା ତ ହେଲା ହେଲା, କିନ୍ତୁ ନ୍ୟାୟ ମିଳିବ ତ? ଯୋଉ ଆଶାୟୀ ପ୍ରାର୍ଥୀମାନେ ଏକଦମ ସଠିକ ମାର୍କ ମାନେ କଟ୍ ଅଫ୍ ମାର୍କ ଯେତିକି ରହିଛି ସେତିକି ସିକ୍ୟୁର କରିଛନ୍ତି, କିନ୍ତୁ ଏଇମାନଙ୍କ ଭଳି ବିରଞ୍ଚିମାନଙ୍କ ଭଳି କିଛି ଲୋକଙ୍କ ପାଇଁ ସେମାନଙ୍କ ଯେଉଁ ସ୍ୱପ୍ନ ଭାଙ୍ଗି ଯାଇଛି, ସେମାନଙ୍କୁ ନ୍ୟାୟ ମିଳିବ ତ? ଏ ଘଟଣା ସାମ୍ନାକୁ ଆସିବା ପରେ ତନାଖନା ହେବ କି, ସେମାନଙ୍କ ପାଖରେ ପହଞ୍ଚିବ କି? କାରଣ ଆର୍ଟିଆଇରେ ସବୁ ପ୍ରକାର ତଥ୍ୟ ରହିଛି, ତ ସେଇ ଯେଉଁ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି ଏସବୁ ଅନିୟମିତତା ଫଳରେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ନା ନାହିଁ? ୟାସିର, ଦେଖନ୍ତୁ, ଆସନ୍ତାକାଲିଠୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଏ କ୍ରାଇମର ସରକାର ଉପରେ କଂଗ୍ରେସ ପାର୍ଟିର ଭରସା ନାହିଁ। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଯାଏଁ ନ୍ୟାୟ ମିଳିନି, ସେ ଯାଏଁ ରାଜରାସ୍ତାରେ ଲଢ଼େଇ କରିବ। କାଲି ଯେତେବେଳେ ପ୍ରଥମେ ଆମେ ଲଢ଼େଇ ଆରମ୍ଭ କଲୁ, ଆଜି ପ୍ରତ୍ୟେକ ଜିଲ୍ଲାରେ ଏ ଲଢ଼େଇ ଛାତ୍ର କଂଗ୍ରେସ କରିଛି ଏବଂ କଲେକ୍ଟର ଅଫିସ୍ ଆଗରେ ପ୍ରତିବାଦ କରିଛି। ଏବଂ ପରେ ଆପଣ ଦେଖିବେ ଓଡ଼ିଶାର ଛାତ୍ରଛାତ୍ରୀ ଯୁବକମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ପ୍ରତ୍ୟେକ ଆସେମ୍ବଲି, ପ୍ରତ୍ୟେକ ଜିଲ୍ଲାରେ ଛାତ୍ର କଂଗ୍ରେସ ଗର୍ଜନ କରିବ ଏବଂ ଯଦି ଏହାର ନାଁ ନ ମିଳେ, ନବୀନ ବାବୁ ଘରୁ କାଢିବାକୁ ଦେବନି ଛାତ୍ର କଂଗ୍ରେସ। ତା ପାଇଁ ଯଦି ମତେ ଜେଲ ବି ଯିବାକୁ ପଡିବ, ମୁଁ ଜେଲ ଯିବି। ନାଇଁ ଆସି, ଆପଣ ଲାଗୁଛି ଆପଣ ଏମିତି ଆନ୍ଦୋଳନ କଲେ ବା ରାସ୍ତା କୋହଲେଇଲେ ଯେଉଁମାନଙ୍କ ସହିତ ଅନ୍ୟାୟ ହେଇଛି ସେମାନଙ୍କୁ ନ୍ୟାୟ ମିଳିଯିବ ନା? ଗୋଟେ ବଡ଼ ଧରଣର ଗୋଟେ ଜନଚେତନା ସୃଷ୍ଟି ହେବା ଦରକାର କି ଏଭଳି ଘଟୁଛି ଓଡ଼ିଶା ସରକାରରେ, ଏଭଳି ଘଟୁଛି ଓଏସ୍ଏସ୍ରେ, ଏବଂ ଫର୍ଦର ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ନା ନାହିଁ? ଦେଖନ୍ତୁ, ନବୀନ ବାବୁଙ୍କର 21 ବର୍ଷ ଶାସନ କାଳରେ ଯେତିକି ଚାକିରି ନିଯୁକ୍ତି ହେଇଛି ଅଧିକାଂଶର ଦୁର୍ନୀତି ହେଇଛି। ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଭଲ ଷ୍ଟୁଡେଣ୍ଟ, ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ମାନେ ସେମାନେ ବାହାର ଯାଇ ଦାଦନ ଖଟିଛନ୍ତି, କିଏ ବରା ଛାଣିଛି, ଗୁପଚୁପ ଛାଣିଛି, କିନ୍ତୁ ଯେଉଁମାନେ ପାଠପଢ଼ା ନାହିଁ, ଯେଉଁମାନଙ୍କ ପାଖରେ ଅର୍ଥ ଅଛି ପଇସାବାଲା, ସେମାନେ ଚାକିରି ବସୁଛନ୍ତି। ଏଥିପାଇଁ କେବଳ ଛାତ୍ର କଂଗ୍ରେସ ଡିମାଣ୍ଡ କରିଛି, ଯେଉଁମାନେ ଏବେ ଚାକିରି ପାଇଛନ୍ତି ତାଙ୍କୁ ତଦନ୍ତ ପରିଯୁକ୍ତ କରାଯାଉ, ଏବଂ ଯେଉଁ 24 ଜଣ ଷ୍ଟାଫ୍ ଅଛନ୍ତି ଏବଂ ନିର୍ମଳ ମିଶ୍ର, ତାଙ୍କୁ ବି ତଦନ୍ତ ପରିଯୁକ୍ତ କରାଯାଉ, ଏବଂ ହାଇକୋର୍ଟରେ ଗୋଟେ ମନିଟରିଂ ଇନକ୍ୱାରି କରାଯାଉ ରିଟାର୍ଡ ଜଜ୍କୁ ଧରିକି, ତାହେଲେ ସତ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ଆପଣ ଜାଣିଥିବେ ଯେଉଁ ସାହୁଙ୍କର, ବିରଞ୍ଚି ସାହୁଙ୍କର ତାଙ୍କ ସ୍ତ୍ରୀ, ସେ LIC ଏଜେଣ୍ଟ। ଆପଣ ତାଙ୍କର ବିରଞ୍ଚି ସାହୁ ଘର ହେଉଛି ଆମର
कटक नरसिंहपुर आप तदंत करना से जो जगह अच्छी केते जन चाकरी कर रिमांड रे तो निया जाय छी तो यासी नियाती आशा करबा कि रिमांड समय रे आउ किछि तथ्य सामना कसु इ चेर जो दुर्नीति रे चेर को जाय लंबी छी एबो केवल बिरंची ना बिरंची को पछरे आउ के रहि छी क्राइम ब्रांच से मानको पाखरे पहुंची पारछु ना नै समस्तन को रहिबो तापर नजर।